ମୋମର ଭିତରେ ଲୁଚିଛି ଯେ ଛବି, ମୋମର ଭିତରେ ଲୁଚିଛି ଯେ ଛବି, ପାରୁନି ଦେଖାଇ କାହାକୁ। ଦେଖିଲେ ଦେଖିବ ମାତ୍ର ସେହି ଜଣେ, ଦେଖିଲେ ଦେଖିବ ମାତ୍ର ସେହି ଜଣେ, ଭଲ ମୁଁ ପାଉଛି ଯାହାକୁ, ଭଲ ମୁଁ ପାଉଛି ଯାହାକୁ। ପ୍ରେମ ମନ୍ଦିରରେ ଚାରିଗୋଟି ଖମ୍ବ, ପ୍ରେମ ମନ୍ଦିରରେ ଚାରିଗୋଟି ଖମ୍ବ, ସ୍ନେହ ପ୍ରେମ ଦୟା କ୍ଷମା, ସ୍ନେହ ପ୍ରେମ ଦୟା କ୍ଷମା। ସେହି ଚାରି ଖମ୍ବ ନଥି ବଜା ପାଖେ, ସେହି ଚାରି ଖମ୍ବ ନଥି ବଜା ପାଖେ, ସେ ପ୍ରେମ ହେବନି ଜମା। ପ୍ରେମ ଅଟେ ଏକ ପବିତ୍ର ଝରଣା, ପ୍ରେମ ଅଟେ ଏକ ପବିତ୍ର ଝରଣା, ଅପବିତ୍ର କିଛି ମନ। ସଚିତ୍ର ପ୍ରତିମା ପ୍ରାୟ ଢଳ ଢଳ, ସଚିତ୍ର ପ୍ରତିମା ପ୍ରାୟ ଢଳ ଢଳ, ପୁଣି ଦୁଗ୍ଧ ଫୁଲବନ, ପୁଣି ଦୁଗ୍ଧ ଫୁଲବନ। ଯୌବନ ଏକ ଦୁଗ୍ଧ ଫୁଲବନ, ଯୌବନ ଏକ ଦୁଗ୍ଧ ଫୁଲବନ, ଖୁସି କରେ ପୁଣି କନ୍ଦାଏ, ଖୁସି କରେ ପୁଣି କନ୍ଦାଏ। ତେବେ ବି ସଭିଏଁ ସେହି ସମୟକୁ, ତେବେ ବି ସମସ୍ତେ ସେହି ସମୟକୁ ଚାହାନ୍ତି ପାଗଳ ପୁରାଏ। ଚପଳ ବୟସେ ସବୁ ମନେ ଫୁଟେ, ଚପଳ ବୟସେ ସବୁ ମନେ ଫୁଟେ, କେତେ କେତେ ପ୍ରେମ ଫୁଲ, ସେ ଫୁଲ ମହକ ଜଗାଏ କୁହୁକ, ସେ ଫୁଲ ମହକ ଜଗାଏ କୁହୁକ। ସମସ୍ତେ ପାଆନ୍ତି ଭଲ, ସମସ୍ତେ ପାଆନ୍ତି ଭଲ।